हाय फ्रेंड वेलकम बैक टू माय मिनी ब्लॉग। आज सकाଳେ ଆସି ଦେଖିଲି ଗେଷ୍ଟଙ୍କ କିଛି ପୁରୀ ସବଜି ଅର୍ଡ଼ର ଅଛି ତ ଫଟାଫଟ ବନେଇବାରେ ଲାଗିଗଲି। ଫଟାଫଟ ପୁରୀ ସବଜି ସବୁ ବନେଇ ରେଡ଼ି କରି ଦେଇଦେଲି। ଗେଷ୍ଟ ତାଙ୍କର ଖାଇକି ଚାଲିଗଲେ। ମୁଁ ଚାଲିଲି ଏବେ ଗାଧେଇବା ପାଇଁ। ତ ଘରୁ ଆସି ପହଞ୍ଚିଲେ ବହୁତ ସାରା କପଡ଼ା ଆଣିଥିଲି ତାକୁ ଫଟାଫଟ ଟିକେ ଧୋଇକି ପାଇଁ ପକେଇ ଦେଇକି ଧୋଇକି ରେଡ଼ି କରିଦେଲି। ତାପରେ ଚାଲିଲି ମୁଁ ଗାଧେଇବା ପାଇଁ। ଏବେ ଗାଧେଇକି ରେଡ଼ି ହେଇଗଲି। ଚାଲ ଯିବା କିଚେନ୍ ଆସିକି କରିଦେଲି ଟିକେ ପେଟ ପୂଜା। ପେଟ ପୂଜା ନ କଲେ ତ କାମ ହବନି ଆଗକୁ ଆଉ। ତାପରେ ପେଟ ପୂଜା କରିସାରି କରିଦେଲି ଆଜି ଆମର ହବ ଅଣ୍ଡା ଝୋଳ ତା ପାଇଁ ଅଣ୍ଡା ଭାଜିକି ରେଡ଼ି କରିଦେଲି। ତାପରେ ମସଲା କଷିଦେଲି। ଫଟାଫଟ ମସଲା କଷିକି ଅଣ୍ଡା ଆଳୁ ମିଶେଇ ପକେଇ ତାକୁ ଝୋଳ ବନେଇଦେଲି ଫଟାଫଟ। ତାପରେ ଝୋଳ ବନେଇ ସାରିଲା ପରେ ଆମ ଗେଷ୍ଟଙ୍କ କିଛି ଅର୍ଡ଼ର ଆସିଥିଲା ବିରିୟାନୀ, ତା ସହିତ ଫ୍ରାଏଡ଼୍ ରାଇସ୍, ତା ସହିତ କିଛି ଚିଲି ଚିକେନ୍। ତ ଫଟାଫଟ ସେଗୁଡ଼ା ମାରିବାରେ ଲାଗିଗଲି। ତ ଏପଟେ ଫ୍ରାଏଡ଼୍ ରାଇସ୍ ବି ରେଡ଼ି ହେଇଗଲା। ତାପରେ ଏଠି ଚିଲି ଚିକେନ୍ ଯେଉଁ ଗୋଟେ ଅର୍ଡ଼ର ଥିଲା ତାକୁ ବି ବନେଇକି ରେଡ଼ି କରିଦେଲି। ତ ଭାଇ ସବୁ ତାଙ୍କର ନେଇଗଲେ। ଆମେ ବସିଗଲୁ ଟିକେ ଖାଇବା ପାଇଁ କାରଣ ଭୋକ ବି ବହୁତ ଜୋରସେ ଲାଗିଲାଣି, ଲେଟ୍ ବି ବହୁତ ହେଲାଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍।